ହାଏ ଫ୍ରେଣ୍ଡସ୍, ମୁଁ ଡୁଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଟିପ୍ସ with ଡୁଲେଶ୍ୱରକୁ। ତ ଫ୍ରେଣ୍ଡସ୍, ଏ ଭ୍ୟାକେନ୍ସିଟି ଆସିଛି ଭାରତୀୟ ରେଳବାଇ ତରଫରୁ। ଓକେ ଫ୍ରେଣ୍ଡସ୍, ଏଥିରେ କେଉଁମାନେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କେଉଁ ସାଇଟ୍କୁ ଯାଇକି ଆପଣ ଆବେଦନ କରିବେ, ଆପ୍ଲିକେସନ୍ ଫି କେତେ ରହିବ, ତାହା ସମ୍ପୂର୍ଣ୍ଣ ରୂପେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ତଳରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ଠାରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏ ଭ୍ୟାକେନ୍ସିଟି ଭାରତୀୟ ରେଳବାଇ ତରଫରୁ ପ୍ରକାଶ ପାଇଛି, ଯାହାର ପୋଷ୍ଟର ନାଁ ହେଉଛି ରେଲୱେ ଆର୍ ଆର୍ ବି। ଓକେ, ରେଲୱେ ଆର୍ ଆର୍ ବି ଆପ୍ରେଣ୍ଟିସ୍। ଓକେ, ଆପ୍ରେଣ୍ଟିସ୍ ହେଉଛି ତା'ର ଜବ୍ର ନାଁ। ଓକେ ଫ୍ରେଣ୍ଡସ୍, ଏଥିରେ ସର୍ବମୋଟ ପଦବୀ ସଂଖ୍ୟା ରହିଛି 2029ଟି। ଓକେ ଫ୍ରେଣ୍ଡସ୍, ଆଉ ଏହାର ଲାଷ୍ଟ ଡେଟ୍ ହେଉଛି 8 ଡିସେମ୍ବର। ଓକେ ଫ୍ରେଣ୍ଡସ୍, ଡିସେମ୍ବର 8 ରହିଛି ଆମର ଲାଷ୍ଟ ଡେଟ୍। ଆଉ ଆମର ଯୋଗ୍ୟତା କଥା କହିଲେ, ଦେଖନ୍ତୁ, ଯୋଗ୍ୟତା ହେଉଛି ଦଶମ pass O ITI pass. Okay, ଦଶମ ଓ ଆଇଟିଆଇ ପାସ୍ କରିଥିବା ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆଉ ବୟସ ସୀମା ହେଉଛି ସର୍ବନିମ୍ନ ହେଉଛି 15 ବର୍ଷ ଏବଂ ସର୍ବାଧିକ ଏଠାରେ ଆମର ଦିଆ ହୋଇନାହିଁ। ଓକେ ଫ୍ରେଣ୍ଡସ୍, ଆଉ ଏସ୍ ସି ଓ ଏସ୍ ଟି ମାନଙ୍କ ପାଇଁ 5 ବର୍ଷ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି ଓ ଅଦର୍ସ କାଟେଗୋରୀ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଓକେ ଫ୍ରେଣ୍ଡସ୍, ଆଉ ଆବେଦନ ମୂଲ୍ୟ ବା ଆପ୍ଲାଏ ଫିସ୍ ହେଉଛି ଆମର 100 ଟଙ୍କା ମାତ୍ର। ଓକେ ଫ୍ରେଣ୍ଡସ୍, ଆବେଦନ ଫିସ୍ ହେଉଛି 100 ଟଙ୍କା। ଆଉ ଆପଣ କେମିତି ଆବେଦନ କରିବେ ନା, ଆପଣ ଆର୍ ଆର୍ ସି, ଓକେ, rrcjaipur.in, okay friends, rrcjaipur.in ସାଇଟ୍କୁ ଯାଇକି ଆପଣ ସେଠାରେ ଆପଣମାନଙ୍କର ଫର୍ମକୁ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଏତିକି ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିନିଅନ୍ତୁ ଓ ଆଉ କୌଣସି ପ୍ରଶ୍ନ ଥିଲେ କମେଣ୍ଟ କରିନିଅନ୍ତୁ ଓ ଅଧିକରୁ ଅଧିକ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଏମିତି ଅପଡ଼େଟ୍ ଉପରେ ବା ଜବ୍ ରିଲେଟେଡ଼୍ ଭିଡ଼ିଓ ଉପରେ ଜାଣିପାରିବେ। ତ ଫ୍ରେଣ୍ଡସ୍, thank you.